नमस्कार अर्गस अपडेट को स्वागत करुछि मु निवेदिता बुलेटिन देखिनो भाले कोन रहिछि वर्तमान हेडलाइन्स तापर नजर पकाइनबा व्यर्थ जीवनी शहीद को बलिदान शहीद जवान को श्रद्धांजलि ज्ञापन कले गृहमंत्री सुकमारे सृष्टि हेला शोकाकुल परिवेश नक्सल सेना गुली विनिमयरे 22 वीर जवान को हराई थिला देश मृतकंको जीवित करबाकु राति सारा पूजा पाठ नयागढ़ शरणकूल अंचल अंधविश्वास दुई दिन तले अंशुघात आखि बुझिथिले रवि नाहक पोस्टमार्टम परे भी गरापाणी ढाली शबकु बचाइबाकु प्रयास राज्य में दैनिक संक्रमण 500 टपिला गत 24 घंटे 537 आक्रांत चिन्हट खोर्धारु सर्वाधिक 96 पॉजिटिव आज 10 जिले में नाइट कर्फ्यू भेमसारे पसरा कोरोना देशे लक्षे पार कला दैनिक संक्रमण गत 24 घंटे 1,03,793 पॉजिटिव आखि बुझे आउ 477 आक्रांत महाराष्ट्र में स्थिति संघीर जगू वीकेंड लॉकडाउन जारी धर्मशाला गण विक्षोभ भूमिहीन को पट्टा प्रदान दाबी रणहुंकार बन्या क्षतिपूरण वंचित चाषी को साहय दाबी धर्मशाला तहसीलदार कार्यालय घेराव पुणे आंध्र दादागिरी कोटियारे समिति सभ्य जिला परिषद निर्वाचन नहीं विज्ञप्ति एप्रिल 8 गोटे पर्यायर इलेक्शन नहीं नोटिफिकेशन तातीरु सामान्य आश्वस्ति आगामी 24 घंटे 17 जिला को कालबैशाखी वार्निंग जिलापाल को सतर्क कराइले एसआर एवं आज श्रीमंदिर में श्रीजू खसापड़ा नीति 4 घंटा महाप्रभु गुप्त नीति अपराह 4:30 राति 8 जाए साधारण दर्शन बंद सुकमारे गृहमंत्री अमित शाह शहीद जवान को श्रद्धांजलि ज्ञापन करिछन्ति यासह केउं कारणरु एभली घटना घटिथिला ताकु नै समीक्षा करिबे गृहमंत्री गतकाली नक्सलक सेना गुली विनिमय रे 22 जवान शहीद होइथवा बळे 31 जवान आहत होइथिले सेपटे जवान को आक्रमण रे 5 माओवादी निहत होइथिले 20 रु अधिक माओवादी आहत होइछन्ति हार्डकोर माओवादी हिडमा को धरिबाकु चालिथिला ऑपरेशन सूचना अनुसार 700 रु अधिक माओवादी ट्राक्टर साहय आक्रमण करने को आसीथिबा जनापड़ी अंधविश्वास अंधगली रे मनुष्य शबक बचाइबा राति सारा चलता पूजा अर्चना नयागढ़ जिला शरणकूल थाना अंचल देखा मिले अंधविश्वास घटना बरसाई में जड़े व्यक्ति पोस्टमार्टम पर भी शबक बचाइबा राति तमाम चलता पूजा पाठ सिंगरपुर गांव रवि नाहक दुई दिन तले अंशुघात जनित मृत्यु होता मृत्यु पर नयागढ़ पोस्टमार्टम गृह से पोस्टमार्टम करवाई शवदाह गांव को अणाइला मात्र ग्रामवासी देहरे भगवान थिबा कही पोस्टमार्टम सरी शव को राति तमाम पूजा अर्चना जारी रखिथिले शव को बचाइबा को मृत व्यक्ति गरा गरा पा ढड़ा नाम संकीर्तन करा तेज वर्तमान खबर सुधा एवं मृत व्यक्ति को बचाई गाँव में पूजा अर्चना जारी रही तेरे आज का समाज रे भी अंधविश्वास अंधगली रे मनुष्य बंची रही निश्चय उदाहरण देखा मिली नयागढ़ जिला शरणकूल थाना अंचल जो थे कि शव को बचाइबा राति तमाम ताको पूजा अर्चना कर जड़े अंशुघात जो व्यक्ति मृत्यु होता तेरे बचाई प्रयास कर भगवान जदि कह सवार होती जो पूजा अर्चना कराम संकीर्तन में गाँ पूरा कंपुची तेरे जहाँ सूचना रही वर्तमान सुधा शव को शवदाह वर्तमान सुधा पूजा अर्चना करोकों मध्य कोटना कोटे अंधविश्वास रही देहरे भगवान सवार रही एभली करवा द्वारा पुणी थे बचा जापर ए संपर्क में आलोचना करने नयागढ़ प्रतिनिधि शिवराम आम सहित जोड़ शिवराम आज का समाज में भी एभली अंधविश्वास बची रही निश्चक उदाहरण नयागढ़ जिलूर सामना को आसी तेरे वर्तमान ताजा अपडेट कौन जानवा को चाहबु वर्तमान सुधा शवदाह करा पुणी सेमती चिराचरित ढंग से पूजा अर्चना चलती देखो निश्चित भाव में नयागढ़ विभिन्न समय लोक अंधविश्वास
ବିଭିନ୍ନ ସମୟରେ ଦେଖୁଛୁ କିଭଳି ଭାବରେ କଙ୍ଗାରୁକୋଟ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଖିବାକୁ ମିଳେ ବିଭିନ୍ନ ସମୟରେ, ଏବଂ ଗତକାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ସରଳପୁର ଥାନା ବରସାହି ଅଞ୍ଚଳରେ ଗତକାଲି ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଦଣ୍ଡଯାତ୍ରାରେ ଜଣେ ଦଣ୍ଡୁଆ ସାମିଲ ହେଇଥିଲେ ଏବଂ ତାଙ୍କର ଅଂଶୁଘାତରେ ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା, ଏବଂ ଅଂଶୁଘାତରେ ମୃତ୍ୟୁ ହେଲା ପରେ ତାଙ୍କୁ ଘଟଣାସ୍ଥଳରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ ପରେ ଗାଁ ଲୋକମାନେ ଯେତେବେଳେ ଶବ ହସ୍ତାନ୍ତର କରାଗଲା, ଗାଁ ଲୋକମାନେ କହିଲେ ଯେ ତାଙ୍କ ଦେହରେ ଠାକୁର ଅଛନ୍ତି ଏବଂ ତାଙ୍କୁ ଶବଦାହ କରାଯାଉ ନାହିଁ। ତ ସେଥିପାଇଁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ଦେହରେ ପାଣି ଦ୍ୱାରା ଧରାଯିବା ସହିତ ଏବଂ ଯେଉଁ ଭାବରେ ଘଣ୍ଟା ଘଣ୍ଟା ବେଳେକି ସମସ୍ତ ପୂଜାର୍ଚ୍ଚନା କରାଯାଇଥିଲା ଯେ ଯୋଉ ଶବର ପୋଷ୍ଟମର୍ଟମ ସରିଥିଲା ତାକୁ ଜୀବିତ କରିବା ପାଇଁ କାଲି ରାତି ତମାମ ଉଦ୍ୟମ କରାଯିବା ପରେ ବିଳମ୍ବିତ ରାତିରେ ଗାଁ ଲୋକମାନେ ଯେତେବେଳେ ବିଫଳ ହୋଇଥିଲେ ଗତକାଲି ବିଳମ୍ବିତ ରାତିରେ ଶବଦାହ କରାଯାଇଥିଲା। ଓକେ, ବହୁତ ବହୁତ ଧନ୍ୟବାଦ ଶିବରାମ ମହାପାତ୍ର। ଆମ ନୟାଗଡ଼ ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା କୁହାଯାଉଥିଲା ଯେ ଆଜିକା ସମାଜରେ ମଧ୍ୟ ଅନ୍ଧବିଶ୍ୱାସ ଲୋକଙ୍କ ମଧ୍ୟରେ ରହିଛି, ଯେଉଁଥିପାଇଁ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ଗତକାଲିଠାରୁ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇସାରିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଶବଦାହ କରିବା ପରିବର୍ତ୍ତେ ପୂଜାର୍ଚ୍ଚନା କରାଯାଉଛି ଆଉ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ତାଙ୍କ ଦେହରେ ଭଗବାନ ରହିଛନ୍ତି ଏବଂ ତାଙ୍କୁ ନାମ ସଂକୀର୍ତ୍ତନ ଦ୍ୱାରା ପାଣି କଳସୀ ଢାଳିବା ଦ୍ୱାରା ସେ ପୁଣି ଥରେ ଜୀବିତ ହୋଇ ଉଠିବେ, ଯାହା ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଭରି ରହିଛି। ଆସିବା ପରବର୍ତ୍ତୀ ଖବରକୁ, ଜାଁଳା ଫାଣ୍ଡିରେ ଜବତ ଗାଡ଼ି ଭିତରୁ କଙ୍କାଳ ମିଳିବା ଘଟଣା, ତେବେ କଙ୍କାଳ ସମ୍ପର୍କରେ ତଦନ୍ତରୁ ପୁଲିସକୁ କିଛି ସୁରାଗ ମିଳିଥିବା ସୂଚନା ମିଳିଛି। ସୁରାଗ ଆଧାରରେ ଏକ ନିର୍ଦ୍ଦିଷ୍ଟ ପରିବାରର ଡିଏନ୍ଏ ଟେଷ୍ଟ ହେବ, କିନ୍ତୁ ପରିବାର ସହ କଙ୍କାଳର ସମ୍ପର୍କ ନେଇ କିଛି ସ୍ପଷ୍ଟ କରିନାହିଁ ପୁଲିସ। ମିଳିଥିବା ମହିଳା କଙ୍କାଳର ପରିଚୟ ଜାଣିବାକୁ ପୂର୍ବରୁ କମିଶନରେଟ୍ ପୁଲିସ ଭୁବନେଶ୍ୱର ଉପକଣ୍ଠର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ମାରିଥିଲା, ଏହାସହ ରାଜ୍ୟ ବାହାରକୁ ପୋଷ୍ଟର ମଧ୍ୟ ପଠାଇଥିଲା। ତେବେ ଚାରୋଟି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼କୁ ପୋଷ୍ଟର ପଠାଇଥିଲା କମିଶନରେଟ୍ ପୁଲିସ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଜେନା ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ନରକଙ୍କାଳର ପରିଚୟ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି, ଆପଣ ଯାହା ସୂଚନା ଦେଇଛନ୍ତି ଯେ ପୋଷ୍ଟର ମଧ୍ୟ ମରା ସରିଛି, ବିଭିନ୍ନ ରାଜ୍ୟକୁ ମଧ୍ୟ ପଠା ସରିଛି, ଏସବୁ ଭିତରେ କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି? ନିଶ୍ଚିତ ଭାବେ, ଯୋଉ ସ୍ଥାନୀୟ ଅଞ୍ଚଳରେ ଗୀତା ବାୟାଣୀ ଅର୍ଥାତ ଯୋଉ କଥା ପୋଲିସ ଭୁବନେଶ୍ୱର ଡିସିପି କହୁଥିଲେ ଯେ ଏହା କୌଣସି ଭିକାରୁଣୀ ଅର୍ଥାତ ବାୟାଣୀର କଙ୍କାଳ ହେଇଥାଇ ପାରେ, କାହିଁକି ନା ଶୀତ ଦିନ ଥିଲା, ଯଦି ତାର କୌଣସି ଦେହ ଖରାପ ଥିବ କିମ୍ବା ସେ ଯକ୍ଷ୍ମା ରୋଗରେ ପୀଡିତ ହୋଇଥିବ, ହୁଏତ ସେ ଗାଡ଼ିରେ ଆଶ୍ରା ନେବା ପାଇଁ ଆସିଥାଇ ପାରେ। ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ଚର୍ଚ୍ଚା ଜୋର ଧରିଛି ଯେ ଏ କଙ୍କାଳଟି ହେଉଛି ଗୀତା ବାୟାଣୀର, ସେଇଥିପାଇଁ ହିଁ ବର୍ତ୍ତମାନ ପୋଲିସ ଆଉ ଗୋଟିଏ ତଦନ୍ତର ଦିଗ ଆଗକୁ ବଢେଇଛି। ଅର୍ଥାତ ପୋଷ୍ଟର ମାରିବା ପରେ ପୋଲିସ ପାଖରେ କୌଣସି ବାଟ ନଥିଲା ଯେ କଙ୍କାଳର ରହସ୍ୟକୁ ପୋଲିସ କେମିତି ଫେଦି ପାରିବ, ଏହାର ସମସ୍ତ ସୂତ୍ର କିଭଳି ଭାବରେ ସାମ୍ନାକୁ ଆଣିସାରିବା ପରେ ଇଏ ତଦନ୍ତକୁ ଗୋଟିଏ ସଫଳ ରୂପାୟନ ଦେଇହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ପୋଲିସ ଗୀତା ବାୟାଣୀର ପରିବାର ଲୋକଙ୍କ ସହିତ ପଚରାଉଚରା କରୁଛି, ଏହା ସହିତ ତା ପରିବାରର ଖବର ବାଟେଇ ବାଟେଇ ସେମାନଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଅର୍ଥାତ କଙ୍କାଳର ଡିଏନ୍ଏ ଟେଷ୍ଟ ବର୍ତ୍ତମାନ ସମୟରେ ପୋଲିସ ପାଖରେ ଅଛି, ଯଦି ସ୍ଥାନୀୟ ଲୋକଙ୍କର ଚର୍ଚ୍ଚା ସତ ହୋଇଥାଏ, ଯଦି ଆଲୋଚନା ସତ ହୋଇଥାଏ, ତାହେଲେ ପରିବାର ଲୋକଙ୍କର ଡିଏନ୍ଏ ସହିତ ଏ ଡିଏନ୍ଏ ମିଳିବ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏହା ଭିତରେ ଯୋଉ ରାଜ୍ୟ ବାହାରକୁ କଙ୍କାଳର ସ୍କେଚ ପୋଷ୍ଟର ଯିବା କଥା ନେଇ ଯୋଉ ଚର୍ଚ୍ଚା ହେଉଛି, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଏମିତି ଅନେକ ପାଞ୍ଚଟି ରାଜ୍ୟକୁ ବର୍ତ୍ତମାନ ସମୟରେ ସେ କଙ୍କାଳର ପୋଷ୍ଟର ମରାଯିବ, ହୁଏତ ସେଠୁ କୌଣସି ପ୍ରକାର ନିଖୋଜ ବ୍ୟକ୍ତି ଅର୍ଥାତ ଯୋଉ ଆକୃତି କରାଯାଇଛି ସେମାନଙ୍କର କୌଣସି ନିଖୋଜ ସୂତ୍ର ବର୍ତ୍ତମାନ ପୋଲିସକୁ ମିଳିପାରିଲେ ହୁଏତ ଆଉ ଗୋଟିଏ ପାଦ ତଦନ୍ତ ଆଗକୁ ପୋଲିସ ବଢେଇ ପାରିବ। କିନ୍ତୁ ୟା ଭିତରେ ଆଜି କଙ୍କାଳର ଅପଡେଟ୍ ଏହା ଅଛି ଯେ ଗୋଟିଏ ପଟେ ପୋଲିସ ରାଜ୍ୟ ବାହାରକୁ ପୋଷ୍ଟର ମାରିବା ପାଇଁ ପଠେଇଛି, ଆଉ ଗୋଟିଏ କଥା ହେଉଛି ଗୀତା ବାୟାଣୀକୁ ନେଇ ଯୋଉ ଚର୍ଚ୍ଚା ହେଇଛି ତାର ପରିବାର ଲୋକଙ୍କର ଡିଏନ୍ଏ ଏ କଙ୍କାଳର ଡିଏନ୍ଏ ସହିତ ମିଶିଲା ପରେ ହିଁ ଜଣାପଡିବ ଏ ଚର୍ଚ୍ଚା ଆଲୋଚନାରେ କେତେ ସତ୍ୟତା ଅଛି। ଓକେ ସନ୍ତୋଷ, ଯୋଉ ଗୀତା ଯୋଉ ମହିଳାଙ୍କ ନାଁ ସାମ୍ନାକୁ ଆସୁଛି, ତାଙ୍କ ଘର କେଉଁଠାରେ ଏବଂ ଯେଉଁ ପରିବାର କଥା ଆପଣ କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ପରିବାରର ଡିଏନ୍ଏ ଟେଷ୍ଟ କରାଯିବ, ସେ ପରିବାର ସହିତ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ଏ ନେଇ କୌଣସି ତଥ୍ୟ ରହିଛି କି ଆପଣଙ୍କ ପାଖରେ? ଦେଖନ୍ତୁ, ନିଶ୍ଚିତ ଭାବେ ଗୀତା ବାୟାଣୀ ହେଉଛି ଯେମିତି ସ୍ଥାନୀୟ ଅଞ୍ଚଳରେ କୋଉଠି ଭିକାରୁଣୀ ବାୟାଣୀ ମାନେ ଥାନ୍ତି,
ଯେଉଁମାନେ ମାନସିକ ବିକୃତାଗ୍ରସ୍ତ ପରିବାର ଲୋକଙ୍କ ସହିତ ମିଶନ୍ତିନି ଯାଆନ୍ତିନି ସେମାନେ ଅସହାୟ ପଡ଼ିଥାନ୍ତି ଏବଂ ସେମାନେ ମାଗିଯାଇଛି ଖାଇବା ସହିତ ବାହାରେ ବୁଲାବୁଲି କରନ୍ତି ଘରକୁ ଫେରିନଥାନ୍ତି ସେ ପ୍ରଜାତିର ଜଣେ ଲୋକ ସ୍ଥାନୀୟ ଅଞ୍ଚଳରେ ପୂର୍ବରୁ ବୁଲାବୁଲି କରୁଥିଲେ ବୋଲି ସ୍ଥାନୀୟ ଅଞ୍ଚଳର ଦୋକାନୀ ଗାଡ଼ିବାଲା ଏବଂ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସେମାନେ କହୁଥିଲେ ଏବଂ ଏହି ଗୀତା ବାୟାଣୀର ପରିବାର ଲୋକଙ୍କ ପାଖରେ ଖବର ବାଟେଇ ବାଟେଇ ପୋଲିସ ପହଞ୍ଚିଛି ଆଉ ସିଏ ହିଁ ସେ ଜାଁଳା ଫାଣ୍ଡି ଅଞ୍ଚଳର ବୋଲି ବର୍ତ୍ତମାନ ସମୟରେ ଶୁଣାହଉଛି ଯେଉଁଠି ଜାଁଳା ଫାଣ୍ଡି ଅଞ୍ଚଳ ସମେତ ସେ ଆଖପାଖ ଅଞ୍ଚଳରେ ଗୀତା ବାୟାଣୀ ନାମକ ଜଣେ ବୁଢ଼ୀ ବୁଲୁଥିଲା ଯାହାର ବୟସ ପାଖାପାଖି 35 ବର୍ଷରୁ 45 ବର୍ଷ ଏବଂ ସିଏ ଏବେ ନିଖୋଜ ଅଛି ତ ଗୋଟିଏ ପଟେ କଙ୍କାଳ ବାହାରିବା ଆଉ ଗୋଟିଏ ପଟେ ଗୀତା ବାୟାଣୀ ନିଖୋଜ ହେବା ଏ ଦୁଇଟି ଘଟଣା ଭିତରେ ସାମଞ୍ଜସ୍ୟକୁ ନେଇ ସାଧାରଣ ଲୋକେ ଅନେକ ଚର୍ଚ୍ଚା କରୁଛନ୍ତି କିନ୍ତୁ ଏ ଚର୍ଚ୍ଚା ଆଲୋଚନା ଭିତରେ ପୋଲିସ ତାର ତଦନ୍ତ ଚଳାଇଛି ତାର ପରିବାର ଲୋକଙ୍କୁ ପଚରାଉଚରା କରୁଛି ହୁଏତ ଇଏ ତଦନ୍ତ ପରିସରଭୁକ୍ତ ତାଙ୍କ ପରିବାର ଲୋକଙ୍କୁ କରାଗଲେ ତାଙ୍କର ଡିଏନ୍ଏ ଟେଷ୍ଟ କରାଗଲେ ଯଦି କଙ୍କାଳର ଡିଏନ୍ଏ ସହିତ ମିଶେ ହୁଏତ ଆଉ କିଛି ତଦନ୍ତ ଆଗକୁ ବଢିପାରେ ବୋଲି ବର୍ତ୍ତମାନ ସମୟରେ ଆଶା ରଖାଯାଇଛି ଓକେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଯେଉଁ ନିର୍ଦ୍ଦିଷ୍ଟ ପରିବାର କଥା କୁହାଯାଉଛି ଯେ ପ୍ରକୃତରେ ଏହି ପରିବାର ସହିତ କ'ଣ ଏହି ଯେଉଁ ଗୀତା ନାମକ ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ସେ ମାନସିକ ବିକାରଗ୍ରସ୍ତ ତାଙ୍କର ଯକ୍ଷ୍ମା ରୋଗ ରହିଥିଲା ଯାହା ଏକଥା ମଧ୍ୟ ସାମ୍ନାକୁ ଆସୁଛି ତ ପ୍ରକୃତରେ ପୋଲିସ ଯେଉଁ ପୋଷ୍ଟମର୍ଟମ ଅଭିଯାନ କରିଛି ଏଥିରେ ପୋଲିସକୁ କେତେ ସଫଳତା ମିଳୁଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ପରିବାର କଥା ସାମ୍ନାକୁ ଆସୁଛି ତାଙ୍କ ଡିଏନ୍ଏ ସହିତ ଏହି ଯେଉଁ ମହିଳାଙ୍କର କଙ୍କାଳର ଡିଏନ୍ଏ ଟେଷ୍ଟ ମ୍ୟାଚ୍ କରୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ ଆସିବା କରୋନା ସମ୍ପର୍କିତ ଖବରକୁ ଦେଶରେ ଲକ୍ଷେ ପାର କଲା ଦୈନିକ ସଂକ୍ରମଣ ଗତ 24 ଘଣ୍ଟାରେ 1,03,793 ପଜିଟିଭ ଚିହ୍ନଟ ହୋଇଛନ୍ତି ସେହିପରି 477 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ ଭାଇରସ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,05,87,920କୁ ବୃଦ୍ଧି ପାଇଛି ସେହିପରି ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1,65,132 ଛୁଇଁଛି ତେବେ ମହାରାଷ୍ଟ୍ରରେ ସ୍ଥିତି ଅଧିକ ସଙ୍ଗୀନ ରହିଛି ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ପଜିଟିଭ ସର୍ବାଧିକ 57,74 ପଜିଟିଭ ଚିହ୍ନଟ ହୋଇଛନ୍ତି ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ରରେ ୱିକେଣ୍ଡ ଲକଡାଉନ୍ ଜାରି ରହିଛି ଛତିଶଗଡ଼ରେ 5,250 କର୍ଣ୍ଣାଟକରୁ 4,553 ଉତ୍ତରପ୍ରଦେଶରୁ 4,136 ଦିଲ୍ଲୀରୁ 4,033 ପଜିଟିଭ ଚିହ୍ନଟ ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ସିଧାସଳଖ ଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ିଛନ୍ତି ଗଗନ ଯେଉଁ ଦିଲ୍ଲୀରୁ ଦିଲ୍ଲୀ କଥା କହିବା ଏବଂ ଅନ୍ୟ ଯେଉଁ 5ଟି ରାଜ୍ୟ ରହିଛି ବର୍ତ୍ତମାନ ସବୁଠାରେ ସ୍ଥିତି ସାଂଘାତିକ ହେଉଛି ସବୁ ସତ୍ତ୍ୱେ ଆଜି ଦେଶରୁ ଲକ୍ଷେ ପରେ ପଜିଟିଭ ସାମ୍ନାକୁ ଆସିବା ଇଏ ନିହାତି ଭାବରେ ଏକ ଚିନ୍ତାଜନକ ସମୟ ଉପଜାଇଛି ଏବଂ ଚିନ୍ତା କରିବାକୁ ବାଧ୍ୟ ମଧ୍ୟ କରିଛି କଟକଣାକୁ କିଭଳି ଦେଖୁଛନ୍ତି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଦେଖନ୍ତୁ ନିଶ୍ଚିତ ଭାବେ ନିବେଦିତା ସମସ୍ତଙ୍କ ଚିନ୍ତା ବୃଦ୍ଧି କରିଛି ଯେଭଳି ଭାବେ ବର୍ତ୍ତମାନ କେସ୍ ପିକ୍ କରିବାରେ ଲାଗିଛି ସବୁ ରାଜ୍ୟର ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗୁଛି ମହାରାଷ୍ଟ୍ର କଥା କୁହନ୍ତୁ କର୍ଣ୍ଣାଟକ କଥା କୁହନ୍ତୁ କେରଳ କଥା କୁହନ୍ତୁ ପଞ୍ଜାବ କଥା କୁହନ୍ତୁ ଅନେକ ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ୍ ରାଲି ଦେଖିପାରୁଥିବେ ଲକ୍ଷାଧିକ ଲୋକ ମଧ୍ୟ ଭିଡ଼ ହେଉଛନ୍ତି ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ଯେଉଁ ଷ୍ଟେଟ୍ରେ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି ସେ ଷ୍ଟେଟ୍ରେ ମଧ୍ୟ ଆଗାମୀ ଦିନରେ ସଂଖ୍ୟା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଦୁଇଟି ଷ୍ଟେଟ୍ ଆମ ଏକ୍ଜାମ୍ପଲ୍ ହିସାବରେ ନେଇପାରିବ ବର୍ତ୍ତମାନ ଦିଲ୍ଲୀ କଥା କହିବେ ଦିଲ୍ଲୀ ଯେଉଁ 4,000 କେସ୍ ଆସିଛି ଡିସେମ୍ବରରେ ଏଭଳି ଏକ ସିମ୍ବଲ୍ ଆସିଥିଲା କିନ୍ତୁ ଦେଖିବେ ଲଗାତାର 3 ମାସ ପରେ ପୁଣି ସେହିଭଳି ପିକ୍ ମୋଡ଼୍କୁ ବର୍ତ୍ତମାନ ଦିଲ୍ଲୀ ମଧ୍ୟ ଆସିଛି ଯାହାକୁ ନେଇ ଅରବିନ୍ଦ କେଜରିୱାଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ସମୀକ୍ଷା କରିଛନ୍ତି ଗତକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ବୈଠକ ଯେତେବେଳେ ହୋଇଥିଲା ସେତେବେଳେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି ଏ ନେଇ ଅଧିକ ଆଲୋଚନା କରିବା ନିର୍ମାଲ୍ୟ ମହାପାତ୍ର ଅଛନ୍ତି ଓଡ଼ିଆ ଡକ୍ଟର ଆମ ସହିତ RML ହସ୍ପିଟାଲ ସାମ୍ନାରେ ମୁଁ ଅଛି ଆପଣ ଚିତ୍ର ଦେଖିପାରୁଥିବେ ସାର୍ ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରିବି ଯେଭଳି ଭାବରେ ବର୍ତ୍ତମାନ ହଠାତ୍ ସଂଖ୍ୟା ବୃଦ୍ଧିବାର ଲାଗିଛି ଏବଂ ଲକ୍ଷେ କେସ୍ ଆସିଲା ପରେ ଯେଉଁ ଯେତେବେଳେ କରୋନା ନୂଆ ନୂଆ ଭାରତକୁ ଆସିଥିଲା ଗୋଟିଏ କେସ୍କୁ ଯେତେବେଳେ ଦେଖିବା ସେତେବେଳେ ଲୋକମାନଙ୍କର ମଧ୍ୟରେ କେଉଁଠି ନା କେଉଁଠି ଭୟ ଥିଲା ସଂକ୍ରମଣ ହେବାର ଗୋଟେ ମନରେ ସଂକୋଚ ଭାବ ଜାଗ୍ରତ ହେଉଥିଲା କିନ୍ତୁ ବର୍ତ୍ତମାନ ଲକ୍ଷେ କେସ୍ ଆସିଲେ ମଧ୍ୟ ଲୋକଙ୍କୁ ଖୋଲ ଖୋଲା ବୁଲୁଛନ୍ତି ସେଟା ମାନେ କିଛି ମାନେ ନଥିଙ୍ଗ ଟୁ ବି ପ୍ରାଉଡ଼୍ ଆବାଉଟ୍ କି ମାନେ ସେ ସେମ୍ ଯେଉଁ ସବୁ ପ୍ରିକସନ୍ସ ଫାଷ୍ଟରୁ ଆପଣ ଫଲୋ କରୁଥିଲେ ଏବେ ବି ସେଇ ପ୍ରିକସନ୍ସ ଫଲୋ କରିବା କଥା ଇଭେନ୍ ଆମେ ତ ଭ୍ୟାକ୍ସିନ୍ ନେଇସାରିଛେ ମାନେ ଭ୍ୟାକ୍ସିନ୍ ନେଇସାରିଲା ପରେ ବି ଆମକୁ ପ୍ରିକସନ୍ସ ଫଲୋ କରିବାକୁ ହେଉଛି ମାସ୍କ ପିନ୍ଧିବାକୁ ହେଉଛି ହେଲ୍ଥ ହ୍ୟାଣ୍ଡ ହାଇଜିନ୍ ପ୍ରାକ୍ଟିସ୍ କରିବାକୁ ହେଉଛି ତ ଏବେ ତ ଜେନେରାଲ ପବ୍ଲିକ୍ ଯେଉଁ କିଛି ହଁ ଗୋଟେ କିଛି ଏଜ୍ ଗ୍ରୁପ୍ସକୁ ଏବେ ଦିଆଯାଇଛି ଭ୍ୟାକ୍ସିନ୍ ଜେନେରାଲ ପବ୍ଲିକ୍ ପାଖରେ ଭ୍ୟାକ୍ସିନ୍ ପହଞ୍ଚି ନାହିଁ ତ ଭ୍ୟାକ୍ସିନ୍ ନେଇନାହାନ୍ତି ତ
ବେଶୀ ଆହୁରି ସତର୍କ ରହିବା ଦରକାର। ଯେଉଁ ପରିମାଣରେ ଯେତେବେଳେ ଷ୍ଟାର୍ଟିଂରେ ଦେଖାଯାଉଥିଲା ଦିଲ୍ଲୀରେ ଯେତେବେଳେ କେସ୍ ବୃଦ୍ଧି ହେଉଥିଲା, ଆରମ୍ଭ ହସ୍ପିଟାଲ ଗୋଟେ ହବ୍ ପାଲଟିଥିଲା, ଟେଷ୍ଟିଂ ହେଉଥିଲା, ଭ୍ୟାକ୍ସିନ୍ ମଧ୍ୟ ଦିଆଯାଉଛି, ତ ଲୋକମାନଙ୍କ ମଧ୍ୟରେ ସେତିକି ଆପଣ ଉତ୍ସାହ ଦେଖିବାକୁ ପାଉଛନ୍ତି କି, ଲୋକମାନଙ୍କୁ ସେତିକି ସଚେତନ ଦେଖିବାକୁ ପାଉଛନ୍ତି ହସ୍ପିଟାଲ ପରିସର କଥା ଯଦି ମୁଁ କହିବି? ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ ମାନେ କିଛି ସମୟ ଆଗରୁ କି ଗୋଟେ ଭୟ ଟିକେ କମ୍ ହେଇଯାଇଛି। ବିକଜ୍ ଫାର୍ଷ୍ଟ କ'ଣ ମାନେ ହଁ, ଆମ ପଡ଼ାର ଜଣକୁ ହେଇଥିଲା, ହେଲା, ସେ ଜଣକୁ ହେଇଥିଲା ଯେ ତାଙ୍କୁ ପୁଣି ହେଉଛି ମାନେ କିଛି କମ୍ପ୍ଲିକେସନ୍ ହେଇକି ଡେଥ୍ ହେଇଗଲା। ଏବେ ମାନେ ଏବେ ଇନଫେକ୍ସନ୍ ପ୍ରାୟ ପ୍ରତି ଘରେ ଘରେ ପହଞ୍ଚି ଯାଇଛି, ଆଉ ବହୁତ ମାନେ ଆଜ୍ ଆଇ ହାଡ୍ ଟୋଲ୍ଡ ମାନେ ମୁଁ ଆଗରୁ କହିଥିଲି କି ମୋଷ୍ଟ ଅଫ୍ ଦ କୋଭିଡ୍ ଇନଫେକ୍ସନ୍ ହେଉଛି ମାଇଲ୍ଡ ଆଣ୍ଡ ଏସିମ୍ପ୍ଟୋମାଟିକ୍ କେସେସ୍ ହେଇଥାଏ, ତ ଲୋକମାନେ ତା ସାଙ୍ଗରେ ରହିଯାଇଛନ୍ତି, ତ ଗୋଟେ ପ୍ରକାରର ଭୟ କମ୍ ହେଇଯାଇଛି, ବଟ୍ ଭୟ କମ୍ ହେବା କଥା ନୁହେଁ। କଥା ନୁହେଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଯେଉଁ ସାର୍ ଦିଲ୍ଲୀରେ 4000 କେସ୍ ଆସିଛି, ଇଏ ସବୁ କେସ୍ ଗୁଡ଼ିକ ଆପଣ ମଧ୍ୟ ହସ୍ପିଟାଲକୁ ଆସୁଥିବେ ରୋଗୀ, ତ ଇଏ ସବୁ କଣ୍ଡିସନ୍ ଗୁଡ଼ିକ ମାଇଲ୍ଡ ରହୁଛି ନା କେହି ଗୁରୁତର ଆଫେକ୍ସନ୍ ମଧ୍ୟ ରହୁଛନ୍ତି, ତା ପରସେଣ୍ଟେଜ୍ ଯଦି ଆମେ କହିବା? ନା ନା, ଦେଖନ୍ତୁ, କିଛି ମାସ ଆଗରୁ ଯେଉଁ ମାନେ ଥିଲେ, ଏକ ତ ଇନଫେକ୍ସନ୍ ରେଟ୍ ବି ବହୁତ କମ୍ ଥିଲା ଆଣ୍ଡ ସିରିୟସ୍ ହସ୍ପିଟାଲାଇଜେସନ୍ସ ବି ବହୁତ କମ୍ ଥିଲେ। ଏବେ ସେଇ ସେମ୍ ପ୍ରି ଡିସେମ୍ବର ଲେଭେଲ୍ସକୁ, ଯେତି ମୁଁ ମାନେ ଏଇନା ମୁଁ ତ କୋଭିଡ୍ ଡ୍ୟୁଟି ଲାଗିନାହିଁ, କିନ୍ତୁ ଯେତିକି ମୁଁ ଜାଣିବାକୁ ପାଇଛି ମାନେ ଅଲଗା ସବୁ ସାଙ୍ଗ ଆଣ୍ଡ କଲିଗ୍ସ ମାନଙ୍କଠୁ, କି ସେଇ ପ୍ରି ଡିସେମ୍ବର ଲେଭେଲ୍ସକୁ ପୁଣି ଫେରି ଆସିଛି। ଦେଖନ୍ତୁ, ନିଶ୍ଚିତ ଭାବେ ନିବେଦିତା, ଯେଉଁଭଳି ଭାବେ ଡାକ୍ତର ନିର୍ମାଲ୍ୟ ମହାପାତ୍ର କହୁଥିଲେ ଯେ କେଉଁଠି ନା କେଉଁଠି ଡିସେମ୍ବର ନଭେମ୍ବରର ଯେଉଁ ସ୍ଥିତି ଥିଲା, ସେହି ସ୍ଥିତିକୁ ବର୍ତ୍ତମାନ ପୁଣି ବ୍ୟାକ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଭୟ ନାହିଁ, ଦୁଇଟି କାରଣ ହୋଇପାରେ, ଯେହେତୁ ଗୋଟେ ପଟେ ଭ୍ୟାକ୍ସିନ୍ ଲାଗୁଛି, ଲୋକମାନେ ହୁଏତ ଟିକେ ହାଲୁକା ମନ ପୋଷଣ କରୁଛନ୍ତି। କହୁଥିଲେ ଯେ ପ୍ରଥମେ ଯେତେବେଳେ ସଂକ୍ରମଣ ମାମଲା ସାମ୍ନାକୁ ଆସିଲା, ଲୋକଙ୍କ ମଧ୍ୟରେ ଭୟ ସଞ୍ଚାରଣ ହେଲା, କିନ୍ତୁ ଏବେ ଯେତେବେଳେ ଲକ୍ଷ୍ୟ ଅତିକ୍ରମ କରୁଛି, କିନ୍ତୁ ତଥାପି ଲୋକଙ୍କ ମଧ୍ୟରେ ସେ ଭୟ ଆସୁନି। ତେଣୁ କୁହାଯାଏ ଯେତେବେଳେ ଭୟ ଆସେ ଲୋକେ ସଚେତନ ହୁଅନ୍ତି, ତେବେ ସମସ୍ତଙ୍କ ମଧ୍ୟରେ ସେ ଭୟ ଆସିବା ଦରକାର ଏବଂ ସଚେତନତା ମଧ୍ୟ ହେବା ଜରୁରୀ ରହିଛି। ବହୁତ ବହୁତ ଧନ୍ୟବାଦ, ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଆଉ ଏକ ଖବର ଉପରେ ନଜର ପକାଇବା, ଧର୍ମରକ୍ଷା ମିଳିତ ସାମୁଖ୍ୟ ଓଡ଼ିଶା ପକ୍ଷରୁ ଯାହା ପ୍ରତିବାଦ କରାଯାଉଛି ଯେ ଯେଉଁଭଳି ଭାବେ ନାଗା ସାଧୁ ଯିଏ ରହିଛନ୍ତି ତାଙ୍କୁ କିଭଳି ଭାବେ, ଯିଏ ବୈଷ୍ଣବପୁରୀ, ଯିଏ ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉଠାଇ ଆସିଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ସେ ଅନେକ ସମୟରେ ସ୍ୱର ଉଠାଇଛନ୍ତି ଏବଂ ବିଶେଷ କରି ତାଙ୍କୁ ଟାର୍ଗେଟ୍ କରାଯାଇଛି। ପୁରୀ ପ୍ରଶାସନ କଥା କୁହନ୍ତୁ, ଜାଣିଶୁଣି ସରକାର ତାଙ୍କୁ ବର୍ତ୍ତମାନ ଚୌଦ୍ୱାର ଜେଲ୍କୁ ପଠାଇ ଦେଇଥିବାର ଯାହା ସେ ଚିଠି ଲେଖିଥିଲେ, ଏକ ଚିଠି ମଧ୍ୟ ଗୋଟେ ସମୟରେ ଭାଇରାଲ୍ ହେଉଥିଲା ଯେ ସେ କିଭଳି ଭାବେ ରୋହିଣୀ କୁଣ୍ଡରେ ଯେଉଁ ପଟା ଉଠାଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ମାଡ଼ ମରାଯାଇଥିବାର ଚିତ୍ର ସାମ୍ନାକୁ ଆସିଲା, ଏମିତିକି ଯେତେବେଳେ ରଥଯାତ୍ରା ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଚକ୍ରାନ୍ତ ଚାଲିଥିଲା ସେ ସମୟରେ ମଧ୍ୟ ସେ ସ୍ୱର ଉଠାଇଥିଲେ। ଏଭଳି ଅନେକ ବଡ଼ ବଡ଼ ଘଟଣାରେ ସେ ସ୍ୱର ଉଠାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଚକ୍ରାନ୍ତ କରାଯାଇ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେ ବର୍ତ୍ତମାନ ଚୌଦ୍ୱାର ଜେଲ୍ରେ ଅଛନ୍ତି ଏବଂ ପ୍ରକୃତରେ ସେ କ'ଣ ଏମିତି ନିୟମ ଉଲ୍ଲଂଘନ କଲେ, ତାଙ୍କର ଦୋଷ କ'ଣ ରହିଥିଲା ଯେ ତାଙ୍କ ବିରୋଧରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ପାଗଳ ସଜାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଚକ୍ରାନ୍ତ କରାଯାଉଥିବା ସେ ଏକ ଚିଠିରେ ଉଲ୍ଲେଖ କରିଛନ୍ତି, ଯେଉଁ ଚିଠି ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ୍ ହୋଇଛି। ସେ ଚିଠି ମାଧ୍ୟମରେ ସେ ଏହା ମଧ୍ୟ କହିଛନ୍ତି ଯେ ଆଶା କରୁଛି ଗଣମାଧ୍ୟମ ପାଖରେ ଏ ଖବର ପହଞ୍ଚିବ, ମୋତେ ଗଣମାଧ୍ୟମ ନ୍ୟାୟ ଦେବ ଏବଂ ଯେଉଁଭଳି ଭାବେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ଏହାର ପ୍ରତିବାଦ ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ସମସ୍ତଙ୍କ ମହଲରେ, ବୁଦ୍ଧିଜୀବୀଙ୍କ ମହଲରେ ଯାହା ଚର୍ଚ୍ଚା ଆଲୋଚନା ହେଉଛି, ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି। ଜଣେ ନାଗା ସାଧୁଙ୍କ ପ୍ରତି ଏପରି ଆଚରଣ, ଏଭଳି ବ୍ୟବହାର ବିଲକୁଲ ବି ଗ୍ରହଣ ନୁହେଁ, ଯେଉଁଥିପାଇଁ ଧର୍ମରକ୍ଷା ମିଳିତ ସାମୁଖ୍ୟ ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଦାସକ ନେଇ ଚାଲୁଛୁ, ସେଟାକୁ ଆମ ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟୀ, ଯେଉଁଭଳି ଭାବେ ନାଗା ସାଧୁଙ୍କୁ ବର୍ତ୍ତମାନ ଚକ୍ରାନ୍ତ କରି ଜେଲ୍ରେ ରଖାଯାଇଛି, ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଧର୍ମରକ୍ଷା ମିଳିତ ସାମୁଖ୍ୟ ପକ୍ଷରୁ ମଧ୍ୟ ଏହାକୁ ନିନ୍ଦା କରାଯାଉଛି ଏବଂ ପ୍ରତିବାଦ କରାଯାଉଛି, ତାଜା ଚିତ୍ର କ'ଣ ଆଉ ଅପଡେଟ୍ କ'ଣ ଆସୁଛି ଆପଣଙ୍କଠାରୁ ଜାଣିବାକୁ ଚାହିଁବି? ତେବେ ଯେଉଁଭଳି ଭାବେ ଧର୍ମରକ୍ଷା ମିଳିତ ସାମୁଖ୍ୟ ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଉଛି ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ରେ, ଯେ ଏହା ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ସାଧୁ ଶ୍ରୀ ବୈଷ୍ଣବପୁରୀଙ୍କ ବିରୋଧରେ ମିଥ୍ୟା ମାମଲାକୁ ପ୍ରତ୍ୟାହାର କରାଯାଉ, ଏହା ସହିତ ତାଙ୍କୁ ସମ୍ମାନରେ କାରାଗାରରୁ ମୁକ୍ତ କରାଯାଉ ବୋଲି ଏହି ଧର୍ମରକ୍ଷା ମିଳିତ ସାମୁଖ୍ୟ ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଡ଼ ସରୁଛୁ, ନମସ୍କାର।